स्लीपर एलिफेंट ଆମେ ବିଶାଖାପାଟଣାରେ ଯାଇ ଏତେ ସୁନ୍ଦର ଏନ୍ଜୟ କରିଲି ଆଉ କହିଲେ ନ ସରି। ଆପଣମାନେ ଦେଖୁଥିବେ ମୁଁ ପ୍ରତ୍ୟେକଟିରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି। ତ ଆପଣମାନେ ବି ନିଶ୍ଚୟ ଯାଇକି ଭିଜିଟ୍ କରି ଆସନ୍ତୁ ଓଡ଼ିଶାରୁ ବିଶାଖାପାଟଣା ଆସି। ତ ଆପଣମାନେ ଦେଖୁଥିବେ ବଡ଼ ଏଣ୍ଡୁଅଟିଏ। ତ ଏଣ୍ଡୁଅ ମୋ ପୁଅକୁ ଠିଆ ହେବା ପାଇଁ କହିଲି, ଫଟୋ ଉଠେଇଲି। ସୁନ୍ଦର ହେଇଛି ଏଣ୍ଡୁଅଟି। ତ ଏନ୍ଜୟ କରିଲୁ ଆଉ କ'ଣ କହିବି ଆପଣମାନେ।